ନମସ୍କାର। ମୁଁ ଆପଣଙ୍କୁ ବର୍ତ୍ତମାନ କେତୋଟି ନ୍ୟୁମରୋଲୋଜି ଉପରେ ଭିଡ଼ିଓ ଦେଲିଣି। ଆପଣମାନେ ତାକୁ ଦେଖୁଛନ୍ତି ମଧ୍ୟ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ନ୍ୟୁମରୋଲୋଜିର କେତୋଟି କ'ଣ ପାଇଁ ଆମେ ନ୍ୟୁମରୋଲୋଜିକୁ ଫଲୋ କରିବା ବା ଦେଖିବା କ'ଣ ପାଇଁ, ସେଇଟା ଗୋଟେ କହିବି। ଆଉ ଦ୍ୱିତୀୟ କଥା ହେଉଛି, ନ୍ୟୁମରୋଲୋଜିର କେତୋଟି ଟର୍ମିନୋଲୋଜି ଅଛି, ଟର୍ମସ୍ ଅଛି, ଯେଉଁଗୁଡ଼ାକୁ ମୋ ଭିଡ଼ିଓରେ ଯେତେବେଳେ ଆପଣ ଦେଖିବେ, ସେଇଟାକୁ ମୁଁ ଟିକେ ଫଲୋ କରିବେ। ତ ଆଜି ସେଇ ଟର୍ମକୁ ମୁଁ ଟିକେ କହିବି ଆଉ ନ୍ୟୁମରୋଲୋଜିକୁ ଆମେ କାହିଁକି ଫଲୋ କରିବା। ଆଗରୁ ଆମେ କୌଣସି ଲୋକକୁ ଯେତେବେଳେ ଖୋଜୁଥିଲେ, ସେତେବେଳେ ତା ନାଁ ଦ୍ୱାରା ତାକୁ ଖୋଜା ହେଉଥିଲା। ଶୁଭ୍ରାଂଶୁ ବାବୁ କୁଆଡ଼େ ଗଲେ, ସେ ମହାନ୍ତି ବାବୁ କୁଆଡ଼େ ଗଲେ, ସେ ଆକାଶ ବାବୁ କୁଆଡ଼େ ଗଲେ, ସେ ବିପ୍ଳବ ବାବୁ କୁଆଡ଼େ ଗଲେ, ଏମିତି ସବୁ ଖୋଜା ହେଉଥିଲା। ଚିଠି ଆସିଲେ ନାଁରେ ଆସୁଥିଲା। ଏବେ ନାଁ ତ ଦରକାର ଦରକାର, କିନ୍ତୁ ତାଙ୍କର ଘର ନମ୍ବରଠୁ ଆରମ୍ଭ କରି ତାଙ୍କର ଆଇଡି ନମ୍ବର ପର୍ଯ୍ୟନ୍ତ ତାକୁ ଦରକାର ହେଉଛି। ଯେମିତିକି କେଉଁ ଘରରେ ରହୁଛନ୍ତି, କେଉଁ ବ୍ଲକରେ ରହୁଛନ୍ତି, କେତେ ନମ୍ବରରେ ରହୁଛନ୍ତି, ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆପଣଙ୍କୁ ଗୋଟେ ଫ୍ଲାଇଟ୍ରେ ଯାଉଛନ୍ତି, ଗୋଟେ ସିଟ୍ ନମ୍ବର ଆଲଟ୍ ହେଉଛି। ଟ୍ରେନରେ ଯାଉଛନ୍ତି, ଗୋଟେ ନମ୍ବରଟେ ଆଲଟ୍ ହେଉଛି। ସୋ ସେଇ ନମ୍ବରକୁ ଦେଖିକି ଆପଣ ଆଇଡେଣ୍ଟିଫାଏଡ଼୍ ହେଉଛନ୍ତି। ତେଣୁ ନମ୍ବର୍ସର ବହୁତ ଇମ୍ପୋର୍ଟାଣ୍ଟ ଆଜିକା ଡେଟ୍ରେ ହେଇଗଲାଣି। ଆଗରୁ ନଥିଲା, ବଟ୍ ଏବେ ନମ୍ବର୍ସ ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ଆଗରୁ ଥିଲା, 7 ଡେଜ୍ ରହୁଛି ଆପଣଙ୍କର, ୱିକ୍ଟା 7 ଡେଜ୍ ରହୁଛି, ଆପଣ ମନ୍ଥଟା 30 ଡେଜ୍ ରହୁଛି, 9 ପ୍ଲାନେଟ୍ ରହିଛନ୍ତି। ଯଦି ଆମେ ଦେଖିବା, ସବୁଥିରେ ନମ୍ବର ଅଛି, ବଟ୍ ଆମେ ତାକୁ ଆଇଡେଣ୍ଟିଫାଇ କରିପାରିନଥିଲେ। ବଟ୍ କେତେ ବର୍ଷ ହେଲା, ଏଇ କିଛି ବର୍ଷ ହେଲା ନ୍ୟୁମରୋଲୋଜିଟାକୁ ବିଶେଷ ଭାବରେ ଫୋକସ୍ କରାଯାଉଛି। ତ ମୁଁ ଆସୁଛି, ସେକେଣ୍ଡ ଷ୍ଟେପ୍ ହେଉଛି ଟର୍ମିନୋଲୋଜି। ଯେତେବେଳେ ଆପଣ ମୋ ଭିଡ଼ିଓକୁ ଫଲୋ କରିବେ, କେତୋଟି ଶବ୍ଦ ଜାଣିବା ଦରକାର। ମୋର ଗୁରୁ ସନ୍ଦୀପ ବଜାଜ, ଯାହାଙ୍କ ପାଖରୁ ମୁଁ ଏ ବିଦ୍ୟାଟି ଶିଖିଛି, କୋଭିଡ଼ ଟାଇମ୍ରେ ଶିଖିଛି। 2018 ମସିହାରେ, 19 ମସିହାରେ ତାକୁ ଶିଖିବା ଆରମ୍ଭ କଲି। ସେ ଯାହା ହଉ, ଆଜି ହେଇଛି 25 ମସିହା। ଆପଣଙ୍କ ପାଖରେ ମୁଁ ଏବେ ଭିଡ଼ିଓ ଗୁଡ଼ାକ ଛାଡ଼ୁଛି। ତେବେ ଆମେ ଯେତେବେଳେ ଗୋଟେ ମଣିଷ ବିଷୟରେ ଚିନ୍ତା କରୁଛେ, ସେତେବେଳେ ତା'ର ଡେଟ୍ ଅଫ୍ ବର୍ଥକୁ ନେଇକରି ଆମେ କାଲକୁଲେଟ୍ କରୁଛେ, ସେ କେଉଁ ଦିନ ଜନ୍ମ ହେଲା, କେଉଁ ମାସରେ ଜନ୍ମ ହେଇଛି, କେଉଁ ବର୍ଷରେ ଜନ୍ମ ହେଇଛି। ତେଣୁ ଯେଉଁ ଡେଟ୍ଟାରେ ଜନ୍ମ ହେଲା, 1ରେ ଜନ୍ମ ହେଲା କି 12ରେ ଜନ୍ମ ହେଲା କି 25ରେ ଜନ୍ମ ହେଲା, ସେ ଡେଟ୍ଟାକୁ ଆମେ କହୁଛେ ତା'ର ଡ୍ରାଇଭର ନମ୍ବର। କିନ୍ତୁ ସବୁଗୁଡ଼ାକ ଗୋଟେ ସିଙ୍ଗଲ ଡିଜିଟ୍ରେ ଆସିକି ପହଞ୍ଚିବ। 12ରେ ହେଲେ 2, 1, 3, ତା'ର ଡ୍ରାଇଭର ନମ୍ବର ହେବ 3। ସେମିତି ଆପଣଙ୍କର କଣ୍ଡକ୍ଟର ନମ୍ବର କହୁଛେ ଫୁଲ୍ ଡେଟ୍ ଅଫ୍ ବର୍ଥଟାକୁ ଯେତେବେଳେ ଆମେ କାଲକୁଲେଟ୍ କରୁଛେ, ମାନେ ଡେଟ୍, ମନ୍ଥ ଏବଂ ଇୟର୍ଟାକୁ ଆମେ ଯଦି ଟୋଟାଲ୍ ନମ୍ବର୍ସ ଗୁଡ଼ାକୁ ମିଶାଇବା, ତାହେଲେ ଯେଉଁ ନମ୍ବରଟା ଆସିବ, ସିଙ୍ଗଲ ଡିଜିଟ୍ରେ ଆସିବ, ସେଇଟା ହେଉଛି ଆମର କଣ୍ଡକ୍ଟର ନମ୍ବର। ଦ ବେସିକ୍ ଫଣ୍ଡାଟା ମୁଁ ଆପଣଙ୍କୁ କହୁଛି। ତାପରେ ଆପଣଙ୍କର ନେମ୍ ନମ୍ବର୍ସ। ନେମ୍ ନମ୍ବରର ଗୋଟେ ବହୁତ ବଡ଼ ରୋଲ୍ରେ ରହୁଛି। ନେମ୍ ନମ୍ବରରେ ଆପଣଙ୍କର ସବୁ ଲେଟରକୁ ଗୋଟେ ଗୋଟେ ଡିଜିଟ୍ ଦିଆହେଇଛି। ଏମିତି ନୁହେଁ ଯେ 1ରୁ 26 ପର୍ଯ୍ୟନ୍ତ ତ 1, 2, 3, 4, 5, 6, 7, 8, 26 ପର୍ଯ୍ୟନ୍ତ ଅଛି ନା, ସେମିତି ନୁହେଁ। 1ରୁ 8 ପର୍ଯ୍ୟନ୍ତ ରହିଛି, 1, 2, 3, 4, 5, 6, 7, 8। ଏବଂ 1 ଅଣ୍ଡରରେ କେଉଁ ନମ୍ବର୍ସ ରହିଲା? ଏ, I, J, Q, ଏଗୁଡ଼ାକ ସବୁ ରହିଲା। ବିରେ ରହିଲା ବି, କେ, ଆର୍ ଯେମିତି ରହିଲା। ଏଇଟା ସେଇଭଳିଆ ହିସାବରେ ତା'ର ମାନେ କାଲକୁଲେସନ୍ ହୁଏ। ତେଣୁ ଡେଟ୍ ଅଫ୍ ବର୍ଥ ଆଉ ଡ୍ରାଇଭର, କଣ୍ଡକ୍ଟର ଏବଂ ନେମ୍ ନମ୍ବର, ଏଇ ତିନୋଟି ଯାକ ଆଲାଇନ୍ରେ ଅଛନ୍ତି ତ, କେହି ଆଣ୍ଟି ନମ୍ବର୍ସରେ ନାହାନ୍ତି ତ, ତାରି ଉପରେ ମୁଁ ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଦେବି। ମୋର ଇନଷ୍ଟାଗ୍ରାମକୁ ଆପଣ ଫଲୋ କରନ୍ତୁ, ଦେଖିବେ, ଶୁଭ୍ରାଂଶୁ ନାୟକରେ ଫଲୋ କରନ୍ତୁ। ମୁଁ ସେଠି ବି ଭିଡ଼ିଓ ଦେବି। ଡ୍ୟାନ୍ସ ଫ୍ୟାନ୍ସ ତ ଦେଖିବେ, କିନ୍ତୁ ଏଇଟା ବି ଦେଖିବେ। କିଛି ନଲେଜ୍ ବି ଆମେ ଗେନ୍ କରିବା। କିଛି ବାର୍ତ୍ତା ଆପଣଙ୍କୁ ଦେବି। ମୋର ବାର୍ତ୍ତା ହେଉଛି, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଉଛି ବାର୍ତ୍ତା। ବାର୍ତ୍ତାକୁ ଫଲୋ କରନ୍ତୁ, ସେଠି ଦେଖିବେ ବାର୍ତ୍ତା। ବିଭିନ୍ନ ପ୍ରକାର ମେସେଜ୍ ନେଇକି ଆସିବି ଏ ନ୍ୟୁମରୋଲୋଜି ସହିତ। ତା ସହିତ ଇନଷ୍ଟାଗ୍ରାମରେ ନାଚ ଗୀତ ସହିତ ଆପଣ ଏଭଳି କିଛି ନଲେଜିୟସ୍ ଜିନିଷ ମଧ୍ୟ ଆପଣ ଦେଖିବେ, ଯେଉଁଟା ଆମକୁ ଫାଇଦା ଦେବ। ତେଣୁ ମୋତେ ଫଲୋ କରନ୍ତୁ, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ଫେସବୁକ୍ରେ ଫଲୋ କରନ୍ତୁ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ମଧ୍ୟ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି କରିନାହାନ୍ତି, ଟିକେ କରିଦିଅନ୍ତୁ, ସୋ that ମୋର ଆଗାମୀ ଦିନର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବ। ଧନ୍ୟବାଦ।